ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଭେଣ୍ଡିର ଗୋଟେ ନୂଆ ରେସିପି ବନେଇବା, ଭେଣ୍ଡି ଦୋ ପ୍ୟାଜା। ଭେଣ୍ଡି ଦୋ ପ୍ୟାଜା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଆମେ ଦେଖିବା। ଆମେ ପ୍ରଥମେ ଭେଣ୍ଡି ନେଇଯିବା, ତାପରେ 2ଟା କଞ୍ଚା ଲଙ୍କା, 8ରୁ 10 କୋଲା ରସୁଣ, ଗୋଟେ ଛୋଟ ଇଞ୍ଚର ଅଦା, ଧନିଆ ପତ୍ର, 2ଟା ବଡ଼ ପିଆଜ ଆଉ 3ଟାରୁ 4ଟା ଟମାଟୋ, ଲୁଣ ଆବଶ୍ୟକ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା। ନେଇଗଲା ପରେ ଭେଣ୍ଡିକୁ ପ୍ରଥମେ ଧୋଇ ବଡ଼ ବଡ଼ ପିସ୍ରେ କାଟି ନେବେ। ତାପରେ ଅଦା ରସୁଣ ରଖିଥିବା ଛେଚା କରିଦେବା। ତାପରେ କଞ୍ଚା ଲଙ୍କା, ପିଆଜ, ଗୋଟେ ପିଆଜକୁ ଚୁନ ଚୁନ କରି କାଟିଦେବା। ଟମାଟୋ 2ଟା ନେଇଯିବା, କଞ୍ଚା ଲଙ୍କା ଟିକେ କାଟିକି ନେଇଯିବା ଆଉ ଗୋଟେ ପିଆଜକୁ 4 ଖଣ୍ଡ କରି ତାକୁ ଏମିତି ପାଖୁଡ଼ା ବାହାର କରିଦେବେ ଆଉ ଟମାଟୋକୁ ଟିକେ ବଡ଼ ସାଇଜ୍ରେ କାଟି ନେବେ। ଚାଲନ୍ତୁ ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇ ତେଲ ଭଲସେ ଗରମ ହେବାକୁ ଛାଡ଼ିଦେବା। ଟିକେ ଭଲସେ ଗରମ ହେଇଗଲା ପରେ ତାପରେ କାଟିକି ରଖିଥିବା ଭେଣ୍ଡିକୁ ସେଥିରେ ପକାଇକି ତାକୁ ଭାଜିବା ପାଇଁ ରଖିବା। ଭେଣ୍ଡିଟିକୁ ଜମା ଘୋଡ଼େଇବେନି, ଘୋଡ଼େଇଲେ ଭେଣ୍ଡିର କଲର୍ ପଳେଇବ। ଭେଣ୍ଡିର ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଏପଟ ସେପଟ କରି ଭାଜି ନେବେ। ହାଲକା ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ଆପଣ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ 2 ଚାମଚ ତେଲ ଦେଇ କଟା ବଡ଼ ବଡ଼ କାଟିକି ରଖିଥିବା ପିଆଜ ଆଉ ଟମାଟରକୁ ହାଲକା ଫୁଲକା ଟିକେ ଭାଜି ନେବା। ତାକୁ ବେଶୀ ସଫ୍ଟ କରିବାନି, ବାସ୍ ହାଲକା ଫୁଲକା ଟିକେ ଭାଜି ନେବା। ଦେଖ, ଏମିତି ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା, ଗୋଟେ ବାଉଲରେ କାଢ଼ି ନେଲେ। ତାପରେ ସେଇ ପ୍ୟାନ୍ରେ 2 ଚାମଚ ତେଲ ଦେଇ ତେଲ ଟିକେ ଭଲସେ ଗରମ ହେବାକୁ ଛାଡ଼ିବା। ତେଲଟି ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଜିରା ପକାଇବା। ଜିରା ପକାଇବେ, ଜିରା ଟିକେ ଚଟକି ଗଲା ପରେ ଚୁନ ଚୁନ କରି କାଟିକି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିବା। ପିଆଜକୁ ଟିକେ ଭାଜିବେ, ଟିକେ କଲର୍ ଚେଞ୍ଜ ହେଇଗଲା ପରେ ପିଆଜର ସେଥିରେ ଛେଚିକି ରଖିଥିବା ଅଦା ରସୁଣ ଛେଚାକୁ ତା ଦେହରେ ମିଶାଇବା। ଅଦା ରସୁଣ ଛେଚା ପକାଇଦେବା, ତାପରେ ତାକୁ ଏପଟ ସେପଟ କରି ଭାଜିବା। କାଟିକି ରଖିଥିବା କଞ୍ଚା ଲଙ୍କା ବି ଏଇଠି ମିଶାଇଦେବା, ତାକୁ ଟିକେ ଭଲସେ ଭାଜିବା। ଭାଜି ହେଇଗଲା ପରେ ଗୁଣ୍ଡ ମସଲା ଯାହା ରଖିଛନ୍ତି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ, ତାକୁ ପକାଇ ତାକୁ ଏପଟ ସେପଟ କରି ଟିକେ ମିଶାଇଦେବା। ମିଶାଇ ଦେଲା ପରେ କାଟିକି ରଖିଥିବା ଟମାଟରକୁ ଏଇଠି ଆଡ଼୍ କରିବା। ତାକୁ ବି ଟିକେ ଏପଟ ସେପଟ କରି ମିଶାଇ ଦେଇ ତାକୁ ନରମ ହେବା ପାଇଁ ଘୋଡ଼େଇ ନେବା। ଟମାଟୋଟା ନରମ ହେଇଯିବ ପାଇଁ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ଟମାଟୋଟି ଆମର ନରମ ହେଇଗଲାଣି। ଏବେ 1ରୁ 2 ଚାମଚ ମୁଁ ପାଣି ଦେଇଛି, ବେଶୀ ପାଣି ଦେବେନି। ଆମେ ଶୁଖା ଦୋ ପିଆଜ କରିବା ମାନେ ଟିକେ ଶୁଖିଲା ରହିବ। ଦେଖନ୍ତୁ, ମସଲାଟି ହେଇଗଲାଣି। ଏବେ କାଟିକି ଭାଜିକି ରଖିଥିବା ଭେଣ୍ଡିକି ପକାଇଦେବା। ପକାଇ ତାକୁ ଭଲସେ ଏପଟ ସେପଟ କରି ମିଶାଇ ନେବା, ଭଲସେ ମିଶାଇ ନେବେ। ମିଶିଗଲା ପରେ ଆମେ ଭାଜିକି ରଖିଥିବା ଟମାଟୋ ଆଉ ପିଆଜକୁ ଏଇଠି ଆଡ଼୍ କରିନେବା। ଆଡ଼୍ କରି ତାକୁ ବି ଟିକେ ଏପଟ ସେପଟ କରି ମିଶାଇ ନେବା। ସବୁ ଜିନିଷ ମିଶିଗଲା ପରେ ସଇଲା। ଏଥିରେ କେବଳ ଗୋଟିଏ ମୁଣ୍ଡ ବସିବ, ତାର ଗରମ ମସଲା ଟିକେ ପକାଇବା। ଗରମ ମସଲା ପକାଇ ତାକୁ ଆମେ ନରମ ହେବ, ଭେଣ୍ଡିଟାକୁ ନରମ ହେବା ପାଇଁକି ତାକୁ ଭଲସେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏବେ ହେଇଗଲା ଆମର ଭେଣ୍ଡି ଦୋ ପିଆଜା। ଏବେ ଗୋଟେ ବାଉଲରେ କାଢ଼ି ତାକୁ ଆପଣ ରୁଟି ହେଉ, ଭାତ ହେଉ, ପିଠା ହେଉ, ଆପଣ କେଉଁଥିରେ ବି ଆକୁ ଖାଇପାରିବେ। ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଥରେ ଖାଇକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ଭଲ ପାଇବାରେ ହିଁ ଆମେ ଆଗକୁ ଯିବୁ। Thank you.